ସର୍ବପ୍ରଥମେ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ତା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ମୋର ଖ୍ରୀଷ୍ଟପ୍ରାନ୍ତିକ ନମସ୍କାର। ପରମେଶ୍ୱରଙ୍କର ମହାନାମରେ ଧନ୍ୟବାଦ ହଉ ଆଜିର ସୁନ୍ଦର ଦିନ ପାଇଁ। ତ ପ୍ରିୟ ଲୋକମାନେ, ଆଜି ଆମେ ଈଶ୍ୱରଙ୍କର ବାକ୍ୟରୁ ଆମେ କିଛି ଆଲୋଚନା କରୁଥିବା ଏ ମର୍ଣ୍ଣିଂ ଡିଭୋସନରେ। ତ ଆସନ୍ତୁ ମାନେ ଗୀତ ସଂହିତା 37ର 23 ଏବଂ 24 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବି ଆଜି ଡିଭୋସନ ପାଇଁ। ତ ଦୟାକରି ମୋ ସହିତ ଖୋଲନ୍ତୁ। ତ ଏଠାରେ ଏ ପ୍ରକାର ଲେଖାଯାଏ, ଗୀତ ସଂହିତା 37, 37 verse 23 and 24। ସଦାପ୍ରଭୁଙ୍କର ଦ୍ୱାରା ମନୁଷ୍ୟର ଗତି ସ୍ଥିରୀକୃତ ହୁଏ ଓ ସେ ତାହାର ପଥରେ ସନ୍ତୁଷ୍ଟ ହୁଅନ୍ତି। 24 ପଦ, ସେ ପତିତ ହେଲେ ହେଁ ଭୂମିଶାୟୀ ହେବେ ନାହିଁ, କାରଣ ସଦାପ୍ରଭୁ ସ୍ୱହସ୍ତରେ ତାହାକୁ ଧରି ରଖନ୍ତି। ତ ଆସନ୍ତୁ ଆମେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ଆଜିର ଦିନ ପାଇଁ ତୁମର ଗୌରବ କରୁଛୁ। ଆଜିର ଏଇ ମର୍ଣ୍ଣିଂ ଡିଭୋସନରେ ତୁମେ ହିଁ ପ୍ରଭୁ କଥା କୁହ। ଯୀଶୁଙ୍କ ମାଗୁଅଛି, ଆମେନ୍। ତ ପ୍ରିୟ ଲୋକମାନେ, ଆମେ ପଢିଲୁ ଗୀତ ସଂହିତା 37ର 23 ଏବଂ 24। ସଦାପ୍ରଭୁଙ୍କ ଦ୍ୱାରା ମନୁଷ୍ୟର ଗତି କଣ ହୁଏ? ସ୍ଥିରୀକୃତ ହୁଏ। ତାର ଅର୍ଥ ସଦାପ୍ରଭୁ ଆମେ ଯେଉଁ ଯୋଜନା କରୁଛୁ, ଆମେ ଆଜି ଏଇ ବିଷୟ କରିବା, କାଲିକି ସେଇ ବିଷୟ କରିବା, ମୁଁ ଏ ଅଞ୍ଚଳକୁ ଯିବି, ମୁଁ ସେ ଅଞ୍ଚଳକୁ ଯିବି, ମୁଁ ପାଠ ପଢ଼ିବି, ଆମମାନଙ୍କର ଆମ୍ବିସନ, ଆମମାନଙ୍କର ଭିଜନ ଥାଏ। ତଥାପି ସଦାପ୍ରଭୁଙ୍କ ଦ୍ୱାରା ମନୁଷ୍ୟର ଗତି ସ୍ଥିରୀକୃତ ହୁଏ। ଜଣେ ବିଶ୍ୱାସୀ ଯଦି ଆପଣାର ଗତି ସଦାପ୍ରଭୁଙ୍କ ଠାରେ ସମର୍ପଣ ଯଦି କରେ ନାହିଁ ଏବଂ ନିଜ ଇଚ୍ଛାରେ ସେ ଗତି ଚାଲେ, ତାର ଗତି ତାର ଇଚ୍ଛା ଅନୁସାରେ ଯଦି ଚାଲେ, ତାହେଲେ ସେ କେବେ ମଧ୍ୟ ସେ ଲକ୍ଷ୍ୟସ୍ଥଳକୁ ପହଞ୍ଚେ ନାହିଁ। ଆଉ ତା ସଙ୍ଗେ ସଙ୍ଗେ ତାର ପଥରେ ସଦାପ୍ରଭୁ କଣ ହୁଅନ୍ତି ନାହିଁ? ସନ୍ତୁଷ୍ଟ ହୁଅନ୍ତି ନାହିଁ। ସେଥିପାଇଁ ଆଜି ପରମେଶ୍ୱର ଉତ୍ସାହ ଦେବା ସଙ୍ଗେ ସଙ୍ଗେ ଆଜିର ସକାଳରେ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଆପଣଙ୍କୁ କଣ କରିବା? ସଦାପ୍ରଭୁଙ୍କର ଗତିରେ ଆମେ ସମର୍ପଣ କରିବା, କାରଣ ସଦାପ୍ରଭୁଙ୍କ ଦ୍ୱାରା ମନୁଷ୍ୟର ଗତି ସୁସ୍ଥିର ହୋଇଥାଏ। ତ ଏକ ନମ୍ବର ବିଷୟ, ଯେତେବେଳେ ଆମେ ସଦାପ୍ରଭୁଙ୍କ ଠାରେ ଆପଣର ଗତିକୁ ସମର୍ପଣ କରିବା, ତାହେଲେ ସଦାପ୍ରଭୁ କଣ କରିବେ? ସ୍ଥିରୀକୃତ କରିବେ, ତାହାକୁ ସଫଳ ହେବାରେ ସାହାଯ୍ୟ କରିବେ, ତାକୁ ସକ୍ସେସନେସ୍ ଆଡ଼େ ଆମମାନଙ୍କୁ ନେଇକି ଯିବେ। ଏବଂ ଲେଖାଯାଏ, ଓ ତାହାର ପଥରେ ସନ୍ତୁଷ୍ଟ ହୁଅନ୍ତି। ଯେତେବେଳେ କୌଣସି ପ୍ରଭୁଙ୍କ ଲୋକ, ପ୍ରଭୁଙ୍କର ଦାସ, ପ୍ରଭୁଙ୍କର ଦାସୀ ଯେତେବେଳେ ସଦାପ୍ରଭୁଙ୍କର ଦ୍ୱାରା ଯେଉଁ ପଥ ଦର୍ଶାଇ ଯାଇଛି, ସଦାପ୍ରଭୁଙ୍କ ଦ୍ୱାରା ଯେଉଁ ପଥ ଦିଆଯାଇଛି, ସେଇ ପଥରେ, ସେଇ ମାର୍ଗରେ ଯେତେବେଳେ ଆମେ ଚାଲିବା, ତ ସଦାପ୍ରଭୁ କଣ ହୁଅନ୍ତି? ସନ୍ତୁଷ୍ଟ ହୁଅନ୍ତି। ଏଥିପାଇଁ ଆସନ୍ତୁ ପ୍ରିୟ ଲୋକମାନେ, ଆମେ ସଦାପ୍ରଭୁଙ୍କ ଦ୍ୱାରା ଯେଉଁ ପଥ ଆମେ ପାଇଛୁ, ସେଇ ମାର୍ଗରେ ଆମେ ଚାଲିବା। ତେବେ ଯାଇ ପରମେଶ୍ୱର କଣ ହେବେ? ସନ୍ତୁଷ୍ଟ ହେବେ। ଏବଂ ପରମେଶ୍ୱର ଚାହୁଁଛନ୍ତି ପ୍ରତ୍ୟେକ ଦାସ ଦାସୀ ମାନେ ଆଉ ସଦାପ୍ରଭୁଙ୍କ ଦ୍ୱାରା ଯେଉଁ ଗତି ଦିଆଯାଇଛି, ଯେଉଁ ଚାଲିବାର ଆମମାନଙ୍କୁ ଶିଖାଯାଇଛି, ସେଇ ପଥରେ ଆମେ ଚାଲିବା। ଏବଂ 24ରେ ଲେଖାଯାଏ, ସେ ପତିତ ହେଲେ ହେଁ ଭୂମିଶାୟୀ ହେବ ନାହିଁ। ଆମେ ସେଇ ପଥରେ ଆମେ ଚାଲୁ ଚାଲୁ ଯଦି ଆମେ ପଡ଼ିଯିବା, ତାହେଲେ ମଧ୍ୟ ଆମେ ଉଠି ପାରିବା, ରାଇଟ୍? ସେଥିପାଇଁ ହିତୋପଦେଶରେ ଲେଖାଯାଏ, ଧାର୍ମିକ ବ୍ୟକ୍ତି ସାତଥର ପଡ଼ିଲେ ହିଁ ଉଠିବ, କାରଣ ଅନୁଗ୍ରହର ପଥ ସେଇଟା। ତ ଆମେ ସେଇ ପଥରେ ଆମେ ଅନୁଗ୍ରହ ଆମେ ଦେଖିପାରିବା। ଆମେ ପଡ଼ିଲେ ମଧ୍ୟ ଆଉ ଥରେ ଉଠିପାରିବା, ଆମକୁ ଉତ୍ସାହ ପାଇପାରିବା ଯଦି ସେଇ ପଥରେ ଆମେ ଚାଲୁଛୁ। ଏବଂ ଲେଖାଯାଏ, କାରଣ ସଦାପ୍ରଭୁ ସ୍ୱହସ୍ତରେ ତାହାକୁ ତୋଳି ଧରନ୍ତି, ତାହାକୁ ଧରନ୍ତି। ତାର ଅର୍ଥ ସେଇ ପଥରେ କେବଳ ଆମେ ହିଁ ନାହିଁ, ପ୍ରଭୁ ମଧ୍ୟ ଅଛି। ଏଥିପାଇଁ ଆପଣ ଆପଣଙ୍କୁ ସେଇ ପଥରେ ଆମେ ସମର୍ପଣ କରାଇବା। ଏବଂ ଉତ୍ସାହ ନିମନ୍ତେ ମୁଁ ଆପଣମାନଙ୍କୁ କହିବି, ସଦାପ୍ରଭୁଙ୍କ ଦ୍ୱାରା ମନୁଷ୍ୟର ଗତି ସ୍ଥିରୀକୃତ ହୁଏ ଓ ସେ ତାହାର ପଥରେ ସନ୍ତୁଷ୍ଟ ହୁଅନ୍ତି। ଆମେ ଯେତେବେଳେ ପରମେଶ୍ୱରଙ୍କର ସେଇ ପଥରେ ଚାଲିବା, ପରମେଶ୍ୱର କଣ ହୁଅନ୍ତି? ଆମମାନଙ୍କର କାମ କାର୍ଯ୍ୟକୁ ସକ୍ସେସନେସ୍ ଆଣିଲା ସଙ୍ଗେ ସଙ୍ଗେ, ଆମମାନଙ୍କର ଗତି, ଆମମାନଙ୍କର ଆଧ୍ୟାତ୍ମିକ ଗତିକୁ ସଫଳ କରିବା ସଙ୍ଗେ ସଙ୍ଗେ କଣ କରନ୍ତି? ଆମମାନଙ୍କ ପଥରେ ଆମେ ଯେହେତୁ ସେ ପଥରେ ଚାଲୁଛୁ, ସେ ପଥରେ ପରମେଶ୍ୱର କଣ ହୁଅନ୍ତି? ସନ୍ତୁଷ୍ଟ ହୁଅନ୍ତି। ଏବଂ ସେଇ ପଥରେ ଚାଲୁ ଚାଲୁ ଯଦି ଆମେ ବିଫଳ ହେଲେ ମଧ୍ୟ ସଦାପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଦେଇକି କଣ କରନ୍ତି? ଆଗକୁ ବଢ଼ାନ୍ତି। ଏଇ ଅଳ୍ପ ଶିକ୍ଷା ପରମେଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର।